ସାଙ୍ଗମାନେ 9 ଅଗଷ୍ଟ 2025 ଶନିବାର ଦିନ ପଡ଼ୁଅଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଏହି ଦିନକୁ ଆମେ ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କହିଥାଉ। ଏହି ବର୍ଷର ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ହିଁ ବିରଳ ବୋଲି ମାନାଯାଉଅଛି। କାହିଁକି ନା ଦୀର୍ଘ 51 ବର୍ଷ ପରେ ଏହି ବର୍ଷ ଏମିତି ଏକ ରାକ୍ଷୀ ପୂର୍ଣ୍ଣିମା ପଡ଼ିବା ପାଇଁ ଯାଉଅଛି ଯେଉଁଥିରେ କେତେ ପ୍ରକାରର ଶୁଭଯୋଗର ନିର୍ମାଣ ହେବାକୁ ଯାଉଅଛି ଏବଂ ଗ୍ରହମାନଙ୍କର ଗୋଚର ସ୍ଥିତିରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ ଯେମିତି ପୁରା 62 ପ୍ରକାରର ଶୁଭଯୋଗର ନିର୍ମାଣ ହେବାକୁ ଯାଉଅଛି। ତେବେ ଏହି ଶୁଭଯୋଗର ପ୍ରଭାବ ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ ଏପରି 5 ଗୋଟି ରାଶି ଅଛନ୍ତି ସେମାନଙ୍କ ଉପରେ ପଡ଼ିବା ପାଇଁ ଯାଉଅଛି ଏମାନଙ୍କର ଭାଗ୍ୟ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଅଛି। ଏମାନଙ୍କର ଉପରେ ମହାଦେବ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବାକୁ ଯାଉଅଛି। ଆପଣ ମିଠା ବାଣ୍ଟିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ, କାହିଁକି ନା ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପାରୁ ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଏହି 5 ଗୋଟି ରାଶି ହେବାକୁ ଯାଉଛନ୍ତି କୋଟିପତି। ଦୀର୍ଘ ଦିନ ଧରି ଆପଣଙ୍କର ମନରେ ଯାହା ବି କିଛି ମନସ୍କାମନା ଥିଲା ସେସବୁ ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କର ସବୁ କଷ୍ଟ ଶେଷ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଅତି ଶୀଘ୍ର ଧନ ଆଗମନର ମାର୍ଗ ଖୋଲିଯିବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ହେବ, ଯାହାଦ୍ୱାରା ଆପଣ ଆପଣଙ୍କ ବ୍ୟାପାରରେ ଲାଭବାନ ହେବେ। ଆପଣ ନିଜ ମନପସନ୍ଦର ଚାକିରି ପାଇପାରିବେ। ଆପଣଙ୍କ ଭିତରେ ଆକର୍ଷଣ କ୍ଷମତାର ବୃଦ୍ଧି ହେବ। ଆପଣଙ୍କୁ ଏବେଠାରୁ ଲୋକମାନେ ପସନ୍ଦ କରିବେ ଏବଂ ମାନ ସମ୍ମାନ ଦେବେ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଚେଷ୍ଟା ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ସଫଳ ହେବ। ମାତ୍ର କୌଣସି ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ନିଜର ମାତାପିତା ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଜଣା ସ୍ରୋତରୁ ଧନଲାଭ ହେବ। ପରିବାର ତରଫରୁ ଆପଣଙ୍କୁ ଖୁସି ଖବର ମିଳିବ। ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଏହାଛଡ଼ା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ ଏବଂ ସେହି ବନ୍ଧୁମାନଙ୍କଠାରୁ ଆପଣ ଅନେକ ସହଯୋଗ ପାଇବେ। କୋର୍ଟ କଚେରୀରେ ଚାଲିଥିବା ମାମଲାରେ ଆପଣ ଜୟଯୁକ୍ତ ହେବେ ଏବଂ ଆପଣଙ୍କୁ ଜାଗା ଜମି ସମ୍ବନ୍ଧୀୟ ଶୁଭ ଖବର ମଧ୍ୟ ମିଳିପାରେ। ଏବେ ଚାଲନ୍ତୁ ଜାଣିନେବା ସେହି 5 ଗୋଟି ମହାଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଆପଣମାନଙ୍କ ଜୀବନରେ ସଫଳତାର ସ୍ରୋତ ବନିବାକୁ ଯାଉଅଛି। ଆପଣଙ୍କ ପ୍ରତ୍ୟେକ ଚେଷ୍ଟାରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଗୃହକୁ ସୁଖ ସମୃଦ୍ଧିର ଏବଂ ଧନର ଆଗମନ ହେବ। ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ହେବ। ଯଦି ଆପଣ ବେରୋଜଗାର ଅଛନ୍ତି ତେବେ ଆପଣଙ୍କୁ ରୋଜଗାର ମିଳିଯିବ। ନୂତନ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଦୂର ହେବ। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କୁ ସଫଳତା ମିଳିବ। ଜୀବନର ପ୍ରତ୍ୟେକ ଅସୁବିଧା ଦୂର ହେବ। ଯଦି କାହାକୁ ଧନ ଦେଇଛନ୍ତି ତେବେ ସେ ଧନ ମଧ୍ୟ ଆପଣ ଫେରସ୍ତ ପାଇପାରିବେ। ଗୃହରେ ସୁଖ ଶାନ୍ତି ଏବଂ ଆନନ୍ଦର ଲହରୀ ଖେଳି ଉଠିବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ଖୋଲିବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର ଆଗାମୀ ସମୟ ସୁଖମୟ ହେବ। ବ୍ୟାପାର ବାଣିଜ୍ୟରେ ଧନଲାଭ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ଯାତ୍ରା ଲାଭଦାୟକ ହେବ।
ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ଯନ୍ତ୍ରଣାର ଅନ୍ତ ହେବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ପରଠାରୁ ସମୟ ଅତ୍ୟନ୍ତ ଶୁଭ ରହିବ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଘରେ ଖୁସିର ବର୍ଷା ହେବ। ଆପଣ ଆପଣଙ୍କର ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳ ହେବେ ଏବଂ ବୈବାହିକ କ୍ଷେତ୍ରରେ ଯଦି କିଛି ଅସୁବିଧା ଆସୁଛି ତେବେ ତାହା ମଧ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ପରେ ପରେ ସମାପ୍ତ ହୋଇଯିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଭଗବାନ ହନୁମାନ ଏବଂ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ମିଳିବ। ଆପଣଙ୍କୁ ଆର୍ଥିକ ସଙ୍କଟ ଏବଂ ସମସ୍ତ ଋଣ କରଜରୁ ମୁକ୍ତି ମିଳିଯିବ। ଆପଣଙ୍କ ଜୀବନରେ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ହେବେ। ନିଜ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଏହା ସହ ଏକ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ। ଆପଣ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେଇ ସଫଳ ହେବେ। ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଆପଣଙ୍କ ହିତରେ ଯିବ। ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଆପଣଙ୍କ ପାଇଁ ଧନ ରୋଜଗାରର ନୂଆ ରାସ୍ତା ଖୋଲିଯିବ। ଅଚାନକ ଭାବରେ ଅଜଣା ସ୍ରୋତରୁ ଆପଣଙ୍କୁ ଧନ ଲାଭ ହେବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଆପଣଙ୍କ ଗୃହକୁ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ, ଯାହାଫଳରେ ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚିନ୍ତା କରିଛନ୍ତି ତେବେ ସେ କାର୍ଯ୍ୟ ଆରମ୍ଭ କରି ସେଥିରେ ଆପଣ ସଫଳତା ପାଇବେ। ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଖୁସିର ଖବର ମିଳିବ। ଧନର ଅପାର ବୃଦ୍ଧି ହେବ ଏବଂ ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ମଧ୍ୟ ସମ୍ଭାବନା ଅଛି। ପରିବାରରେ ଆପଣଙ୍କର ହସ ଖୁସିର ମାହୋଲ ଲାଗି ରହିବ ଏବଂ ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଏହା ସହ ବନ୍ଧୁ ଏବଂ ପରିବାର ବର୍ଗଙ୍କର ସହଯୋଗ ଆପଣ ପାଇବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ଅନ୍ତ ହେବ। ଏହାଛଡ଼ା ସମସ୍ତ ପ୍ରକାରର ଖୁସି ଆପଣଙ୍କ ଜୀବନରେ ପ୍ରାପ୍ତ ହେବ। ଆପଣ ଅତି କଠିନରୁ କଠିନ କାର୍ଯ୍ୟକୁ ସହଜରେ ଶେଷ କରି ଆଗକୁ ବଢ଼ିବେ। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଅଜଣା ସ୍ରୋତରୁ ଧନ ଲାଭ ହେବ। ଆପଣଙ୍କ ପରିବାରର ଲୋକମାନଙ୍କ ପାଇଁ ଆପଣ ନୂତନ କିଛି ଜିନିଷ କ୍ରୟ କରିପାରନ୍ତି। ଆପଣଙ୍କ ପରିବାରରେ ଏବେଠାରୁ ଖୁସିର ଲହରୀ ଖେଳି ଉଠିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ମା ଲକ୍ଷ୍ମୀଙ୍କ ନାମ ନେଇ ଆରମ୍ଭ କରିଥିବା ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ବ୍ୟାପାର କ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତ ହେବ। ଆପଣଙ୍କ ସଫଳତାକୁ ଦେଖି ଆପଣଙ୍କ ଶତ୍ରୁମାନେ ଅତ୍ୟଧିକ ଉଗ୍ର ହୋଇପଡ଼ିବେ ଏବଂ ଆପଣଙ୍କର କିଛି କ୍ଷତି କରିବାର ବାଟ ଖୋଜିବେ ଏବଂ ସେଥିପାଇଁ ଅନେକ ଚେଷ୍ଟା ମଧ୍ୟ କରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଡରିବାର ଆବଶ୍ୟକତା ନାହିଁ, କାରଣ ସେ ଶତ୍ରୁମାନେ ତାଙ୍କର ସେ ଚେଷ୍ଟାରେ ବିଫଳ ହେବେ। ବିଦ୍ୟାର୍ଥୀମାନଙ୍କୁ ନିଜର ଗୁରୁଜନମାନଙ୍କଠାରୁ କିଛି ବଡ଼ ଜିନିଷ ପ୍ରାପ୍ତି ହୋଇପାରେ। ଏହା ସହିତ ବିଦ୍ୟାର୍ଥୀମାନେ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଘର ପରିବାରରେ ଆପଣଙ୍କୁ ଆପଣଙ୍କର ପତ୍ନୀଙ୍କର ସହଯୋଗ ସବୁଠାରୁ ଅଧିକ ମିଳିବ। ଏହା ବ୍ୟତୀତ ଆପଣ ନିଜର ପରିବାର ଲୋକଙ୍କର ସହଯୋଗ ମଧ୍ୟ ପାଇବେ। ମା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ଆପଣଙ୍କ ଉପରେ ରହିବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଅଜଣା ସ୍ରୋତରୁ ଆପଣଙ୍କୁ ଧନ ଲାଭ ହେବ।
ଆପଣ ରାକ୍ଷୀ ପୂର୍ଣ୍ଣିମା ପରେ ପରେ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ ସେଥିରେ ସଫଳ ହେବେ। ଭାଗ୍ୟ ଆପଣଙ୍କ ହିତରେ ଯିବ। ଆପଣ ନୂତନ ଜମି କିମ୍ବା ଘର କିଣିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଆପଣ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ବୈବାହିକ ଜୀବନ ସୁଖମୟ ହେବ। ଘରେ ଖୁସିର ମାହୋଲ ଲାଗି ରହିବ। ସାଙ୍ଗମାନେ, ଏହା ଥିଲା ସେହି 5ଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନେ ରାକ୍ଷୀ ପୂର୍ଣ୍ଣିମା ଠାରୁ କୋଟିପତି ହେବାର ମାର୍ଗରେ ଚାଲିବେ ଏବଂ ଧନବାନ ମଧ୍ୟ ହେବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।